ନାମାଙ୍କନପତ୍ର ଦାଖଲରେ କମ୍ପିଲା କଟକ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଧାନସଭା ନିମନ୍ତେ ବିଜେଡ଼ି, କଂଗ୍ରେସ ଆଦି ଦଳ ପକ୍ଷରୁ ନାମାଙ୍କନପତ୍ର ଦାଖଲ କରାଯାଇଛି। ଏହି ଉପଲକ୍ଷେ କଟକ ଏବେ ନେତାଙ୍କ ଶୋଭାଯାତ୍ରାରେ ଦୁଲୁକୁଛି। ପ୍ରଥମେ କଟକ ଚୌଦ୍ୱାର ବିଧାନସଭାର ନିର୍ବାଚନ ମଣ୍ଡଳୀ ଲାଗି ବିଜେଡ଼ି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସୌଭିକ ବିଶ୍ୱାଳ। ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ। ଆଜି ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି, ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବା କଥାଟି ଆମେ ଆମ ଚୌଦ୍ୱାର କଟକ ପରିବାରକୁ ଜଣାଇଥିଲୁ କି ଆମେ 3 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବୁ। ଆଜି ବହୁ ସଂଖ୍ୟାରେ, ଆଜି କହିବା ପାଇଁ ଗଲେ ଚୌଦ୍ୱାର କଟକରୁ ଆଜି ଘରେ ଘରେ ସମସ୍ତେ ଆମ ସହିତ ମିଶିକି ଆସିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତ ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ କେଉଁଭଳି ଭାବରେ ଜନମତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି। ମୁଁ ତ କହିବି, ବିଗତ ଦିନମାନଙ୍କରେ ସଦାସର୍ବଦା ଜନମତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଥିଲା, ଆଜି ମଧ୍ୟ ରହିଛି, ଆଗାମୀ ଦିନମାନଙ୍କରେ ମଧ୍ୟ ରହିବ। ତା ସହିତ ଗୋଟେ ରେକର୍ଡ ସୃଷ୍ଟି ହେବା ପାଇଁ ଯାଉଛି ଭାରତ ବର୍ଷରେ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଲାଗି କଂଗ୍ରେସ ପକ୍ଷରୁ ମହମ୍ମଦ ମୁକିମ୍ଙ୍କ ଝିଅ ସୋଫିଆ ଫିରଦୋସ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆମେ ପୁରା ପ୍ରସ୍ତୁତ ଅଛି ଲୋକଙ୍କ ପାଖରେ, ଆମର ରିପୋର୍ଟ କାର୍ଡ ସାଙ୍ଗରେ ଲୋକମାନେ ଦେଖିଛନ୍ତି ଯେତିକି କାର୍ଯ୍ୟକ୍ରମ, ଯେଉଁ ଭାବରେ କଟକର ବିକାଶ ଚାଲିଛି 5 ବର୍ଷରେ, ଲୋକମାନେ ବିଶ୍ୱାସ ରଖିଛନ୍ତି କି ଆଗାମୀ ଦିନରେ ବି ସେହି ବିକାଶ ଜାରି ରହୁ। ଯେଉଁଭଳି ବିକାଶ ବିଧାୟକ ମହମ୍ମଦ ମୁକିମ୍ କରିଦେଇଛନ୍ତି, ବହୁତ ସାରା ସାଙ୍କ୍ସନ୍ କରିଦେଇଛନ୍ତି, ଯେଉଁଭଳି ଭାବରେ ବିଧାୟକ ଲୋକଙ୍କର ଘରେ ଘରେ ବୁଲିଛନ୍ତି, ପୁରା ପ୍ରତ୍ୟେକ ସାହି ବସ୍ତିର ଲୋକଙ୍କୁ ଚିହ୍ନିଛନ୍ତି, ଚାହାୱାଲା କିଏ ଅଛନ୍ତି, କେଉଁ ଦୋକାନରେ କିଏ ଅଛନ୍ତି, ସମସ୍ତଙ୍କୁ ବହୁତ ପାଖରୁ ଦେଖିଛନ୍ତି, ତାଙ୍କର ସୁବିଧା ଅସୁବିଧା ଜାଣିଛନ୍ତି, ଆଉ ସେ ଅସୁବିଧାକୁ ନେଇକି କାର୍ଯ୍ୟକ୍ରମ କରୁଛନ୍ତି ଆଣ୍ଡ ସେ କାର୍ଯ୍ୟକ୍ରମରେ ସଫଳ ବି ହେଇଛନ୍ତି। ତ ସେଇ ବିକାଶ ଧାରା ବିଶ୍ୱାସ ଅଛି କି କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି, ସେ ବିକାଶଟା ଜାରି ରହିବ। ଆଉ ଯେତିକି ଦୁର୍ନୀତି ହେଉଛି ତା ବିରୋଧରେ ବହୁତ କଡ଼ା ଆବାଜ ବି ଉଠେଇବି, ତାକୁ ବହୁତ ଅପୋଜ୍ କରିବୁ। ଏଥରକ କଂଗ୍ରେସର ବହୁତ ବହୁତ ଲୋକଙ୍କର ଆଶୀର୍ବାଦ ଅଛି କଂଗ୍ରେସ ପ୍ରତି, କାରଣ ଲୋକମାନେ ଗୋଟେ କଟକ ଗୋଟେ ନୂଆ ସକାଳ ଦେଖିଛି। କଟକରେ ଯାହା କାର୍ଯ୍ୟକ୍ରମ, ଯାହା ବିକାଶ ଅଟକି ଯାଇଥିଲା 19 ବର୍ଷ ଧରିକି, ସେଇଟା କଂଗ୍ରେସ ବେଳେ ହିଁ ସବୁ ବିକାଶ ଚାଲିଛି। ତ କଟକବାସୀମାନେ ଚାହୁଁଛନ୍ତି କି ଏ ବିକାଶ ଧାରା ଚାଲି ରହୁ, ଆଗକୁ ବି ବହୁତ କାର୍ଯ୍ୟକ୍ରମ ହଉ। ତ ସମସ୍ତଙ୍କର ମୋର ବିଶ୍ୱାସ ଅଛି ସେ ବହୁତ ଭଲ ଭାବରେ ଭାବିଛନ୍ତି କି ଏଥର ନିଶ୍ଚୟ ଭୋଟ ଦେବେ। କଟକ ଚୌଦ୍ୱାରର ବହୁତ ମୁଦ୍ଦା ରହିଛି। ପ୍ରଥମତଃ ତାର ଶିକ୍ଷିତ ଯୁବକଙ୍କ ମୁଦ୍ଦା ରହିଛି, ତାଙ୍କ ପାଇଁ ରୋଜଗାର ନାହିଁ, ମହିଳାମାନଙ୍କ ପାଇଁ ସୁରକ୍ଷା ନାହିଁ, ଏହିସବୁ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଏବଂ ଲୋକଙ୍କର ବହୁତ ଗୁଡ଼େ ସମସ୍ୟା ଆମେ ଶୁଣିଛୁ, ଯେଉଁଗୁଡ଼ାକି ଆମର ସେଇ ଲୋକଙ୍କ ମୁଦ୍ଦା ହିଁ ଆମର ମୁଦ୍ଦା, ଏବଂ ତାର କେମିତି ଆମେ ସମାଧାନ କରିବୁ
ସେଇଟା ହିଁ ଆମ ସଂକଳ୍ପ ଏବଂ ଆଗାମୀ ଦିନରେ ଯେତିକି ଲୋକଙ୍କର ସମର୍ଥନ ମିଳିଲାଣି, ଲୋକ ଧୀରେ ଧୀରେ କଂଗ୍ରେସ ପ୍ରତି ଆକୃଷ୍ଟ ହେଲେଣି, ତାର କଂଗ୍ରେସ ସହିତ ଯୋଡ଼ି ହେଲେଣି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଜୟଯୁକ୍ତ ହେବୁ ଆମର ବିଶ୍ୱାସ। ମୋ ନାଁ ରଞ୍ଜିତ ମଲ୍ଲିକ, ମୁଁ ଚୌଦ୍ୱାର କଟକ ପାଇଁ ସ୍ୱାଧୀନ ଭାବେ ନମିନେସନ କରିବାକୁ ଯାଉଛୁ। ଦୀର୍ଘ 20 ବର୍ଷ ହେଲା ଶାସକ ଦଳ ଅଛନ୍ତି, କିନ୍ତୁ ଦେଖନ୍ତୁ OTM ବନ୍ଦ ହେଇକି ପଡ଼ିଛି ଦୀର୍ଘ 20 ବର୍ଷ ହେଲାଣି। ଏଇଟା ବିଜୁବାବୁଙ୍କ କର୍ମଭୂମି ଥିଲା, କିନ୍ତୁ 20 ବର୍ଷ ହେଲା ଦେଖନ୍ତୁ ସେଠିକି OTM ହଉ, ଲିବ୍ରା ହଉ, TPM ହଉ, ସବୁ ଶିଳ୍ପାଞ୍ଚଳ ବନ୍ଦ ହେଇକି ପଡ଼ିଛି। ଯୁବକମାନେ ନିଯୁକ୍ତି ପାଉନାହାନ୍ତି, ବାହାର ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଯେମିତି ନିର୍ବାଚନ ଆସିଲା ସେମାନେ ଗୋଟେ ପ୍ରତିଶ୍ରୁତି ଦେଲେ, ବାହାସ୍ଫୋଟ ମାରୁଛନ୍ତି କ'ଣ ନା ଆମେ ଟେକ୍ସଟାଇଲ ମିଲ୍ ସବୁ ଏଠି ହେବ। ଆଗରୁ କେଉଁଠି ଥିଲେ? 20 ବର୍ଷ ଶାସନରେ ରହିଲେ ଆପଣ ଯଦି ଚାହିଁଥାନ୍ତେ ଆପଣ କିଛି ଗୋଟେ ବଜେଟ୍ ଆଲୋକେସନ କରିକି ସେପଟେ କିଛି କରିପାରନ୍ତି। କଟକରୁ ମାନସ କୁମାର ନାୟକଙ୍କ ସହିତ ନିରଞ୍ଜ ପଟ୍ଟନାୟକ, ONN।